ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେଲେ ପୂଜା ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ପାଳନ କରୁଛି 75 ବର୍ଷ ପୂର୍ତ୍ତି। 1.5 କ୍ୱିଣ୍ଟାଲ ରୂପାର ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ଧରାଧାମରେ ବିରାଜିତ ଧନଦାତ୍ରୀ। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କ ପୂଜା ଅବସରରେ ପ୍ରତିଟି ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। 38 କୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଚଳିତ ଥର ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ମଣ୍ଡପରେ ଶୋଭା ପାଉଛି 1.5 କ୍ୱିଣ୍ଟାଲ ରୂପାର ମେଢ଼। ତା ସାଙ୍ଗକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପସ୍ଥିତି ମେଢ଼ର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଛି। ସେହିପରି ମୀନା ବଜାର, ଗୁଡ଼ିଆନାଳି, କୈବଲ୍ୟ ବଜାର ପୂଜା ମଣ୍ଡପରେ ମଧ୍ୟ ଆକର୍ଷଣୀୟ ମେଢ଼ ସାଙ୍ଗକୁ ବିଭିନ୍ନ ଅଳଙ୍କାରରେ ଅଳଙ୍କୃତ ହେଉଛନ୍ତି ଧନଦାତ୍ରୀ। ଲକ୍ଷ୍ମୀ ବଜାର ଆମର ଏ ବର୍ଷ ଚାନ୍ଦି ମେଢ଼ ତିଆରି କରିଛି ଏବଂ ଘରର ରିପେୟାର ନୂଆ କାମ କରିଛି ଏବଂ 33 ତିଆରି କରାଯାଇଛି ଏବଂ ଆମର 10 ଦିନ କାର୍ଯ୍ୟକ୍ରମ ରଖାଯାଇଛି। ତାପରେ ଆମର ଭସାଣୀ କରାଯାଇଛି। ଆଉ ଲକ୍ଷ୍ମୀ ବଜାର ବିଶେଷ ଆକର୍ଷଣୀୟ ହେଉଛି ଦହି ପଖାଳ କରାଯାଇଛି। ପ୍ରତ୍ୟେକ ଦିନ ଦହି ପଖାଳ କରାହେଉଛି, ଗୁରୁବାର ସ୍ପେଶାଲ କରାହେଉଛି ଏବଂ ଡେଲି 1000 ଲୋକଙ୍କୁ ଖାଇବାକୁ ଦିଆହେଉଛି। ଆମର ଏଇ 75 ବର୍ଷରେ ମୁଖ୍ୟ ଆକର୍ଷଣ ହେଉଛି ଆମର ଚାନ୍ଦି ମେଢ଼। 1.5 କ୍ୱିଣ୍ଟାଲର ଚାନ୍ଦି ମେଢ଼ ଆମେ ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟନ କରିଛୁ। ତା ସହିତ ଆମର ଯେଉଁ ପୁରୁଣା ଘର ଥିଲା ତାକୁ ମଧ୍ୟ ରିନୋଭେସନ କରିଛୁ। ଚଳିତ ବର୍ଷ 11 ଦିନ ଧରି ପୂଜା ଉତ୍ସବ ପାଳିବେ ଢେଙ୍କାନାଳବାସୀ। ପ୍ରତିଦିନ ସନ୍ଧ୍ୟା ହେଲେ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମୀନା ବଜାର ବୁଲିବା ସଙ୍ଗେ ସଙ୍ଗେ ପୂଜା ବୁଲି ଆସୁଥିବା ଲୋକମାନେ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇବା ସହିତ ଘରକରଣା ସାମଗ୍ରୀ କିଣି ନେଉଛନ୍ତି। ବ୍ୟବସାୟୀମାନେ ମଧ୍ୟ ବେଶ 2 ପଇସା ରୋଜଗାର କରୁଛନ୍ତି। ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ସମେତ ଅନ୍ୟ ପୂଜା କମିଟି ପକ୍ଷରୁ ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1970 ଆମର ଚାନ୍ଦି ମେଢ଼ ଥିଲା, କାଳକ୍ରମେ ସେ ଚୋରି ହେଇଗଲା, ପୁରୁଣା କାଳ ଚୋରି ହେଇଯାଇଥିଲା। କିନ୍ତୁ ଆମେ 2004 ଗୋଟିଏ ନୂତନ ଚାନ୍ଦି ମେଢ଼ ଆମେ ତିଆରି କଲୁ। ଏହା ବର୍ତ୍ତମାନ ଆମ ପାଖରେ ଏଠି ଅବସ୍ଥିତ ଅଛି। ପୂଜା 2 ବର୍ଷ ହେଲା, କରୋନା ଯୋଗୁଁ ବନ୍ଦ ଥିଲାବେଳୁ ଲୋକଙ୍କର ଟିକିଏ ଆଗ୍ରହ ଏ ବର୍ଷ ବଢ଼ିଛି। ପୂଜା ପାଇଁକା ଯାହା ଆମର ନୀତିରୀତି ହେବା କଥା, ଯେଉଁ ଅନୁସାରେ ହେବା କଥା, ଆମେ ପୂଜାକୁ ବେଶୀ ପ୍ରାଧାନ୍ୟ ଦେଉଛୁ। ସାଜସଜା ଅପେକ୍ଷା ପୂଜାଟାକୁ ଠିକ୍ ସମୟରେ ଠିକ୍ ନୀତିରେ ଠିକ୍ ଭାବରେ ଆମେ ପୂଜାଟାକୁ କାର୍ଯ୍ୟକ୍ରମ ଠିକ୍ ଠାକ୍ରେ ଆମେ କରୁଛୁ। ଏହାର ତ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, ଆଉ ଏଠି ତ ପୁରାପୁରି ମାହୋଲ ତ ପୁରା ଜମିଛି ଲକ୍ଷ୍ମୀ ପୂଜାର। ଆଉ କ'ଣ କହିବାକୁ ଯିବି, ଚାନ୍ଦି ମେଢ଼ ତ ପୁରା ବଢ଼ିଆ ଲାଗୁଛି ଚାନ୍ଦି ମେଢ଼। ଚଳିତ ବର୍ଷ କରୋନା କଟକଣା ହଟିଥିବା ବେଳେ ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।